ଅଗଷ୍ଟ 15 2021 ସମଗ୍ର ଭାରତବର୍ଷର ପ୍ରତିଟି ନାଗରିକ ପାଳନ କରୁଛନ୍ତି ସ୍ୱାଧୀନତାର 75 ବର୍ଷ। ଏହି ଦିନ ଇଂରେଜମାନେ ଭାରତ ଛାଡ଼ି ପଳାଇଥିଲେ, ଆଉ ଭାରତୀୟଟେ ଗର୍ବରେ ନୀଳ ଆକାଶ ତଳେ ଉଡ଼ାଇଥିଲା ତ୍ରିରଙ୍ଗା। ପ୍ରକୃତରେ ତ୍ରିରଙ୍ଗାକୁ ଦେଖିଦେଲେ କେଜାଣି କାହିଁକି ଛାତି କୁଣ୍ଢେମୋଟ ହୋଇଯାଏ, ମାଟି ପ୍ରତି ବ୍ୟାକୁଳତା ବଢ଼େ। ସବୁ ଦମ୍ଭ, ବିଶ୍ୱାସ, ପ୍ରେମକୁ ପାଥେୟ କରି ତ୍ରିରଙ୍ଗା ଉଡ଼େ। ଏହି ତ୍ରିରଙ୍ଗା ଭାରତ ସ୍ୱାଧୀନ ହେବାର ଗୋଟିଏ ମାସ ପୂର୍ବରୁ ଅର୍ଥାତ୍ 1947 ମସିହା ଜୁଲାଇ 22 ତାରିଖରେ ତିଆରି ହୋଇ ସାରିଥିଲା ଏବଂ ସମ୍ବିଧାନ ସଭାରେ ମଧ୍ୟ ଗ୍ରହଣ କରାଯାଇଥିଲା। ସେବେଠୁ ଆଜି ଯାଏ ପ୍ରତିବର୍ଷ ଜାନୁଆରୀ 26 ଆଉ ଅଗଷ୍ଟ 15 ତାରିଖରେ ପ୍ରତିଟି ଭାରତୀୟ ତ୍ରିରଙ୍ଗା ତଳେ ଛିଡ଼ା ହୋଇ ନିଜକୁ ଭାଗ୍ୟବାନ ମନେ କରି ଆସୁଛନ୍ତି। ତ୍ରିରଙ୍ଗା ଭାରତର ଜାତୀୟ ପତାକା। ଏହି ପତାକାକୁ ତିଆରି କରିଥିଲେ ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିବା ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଜାତୀୟ ପତାକାକୁ ତିଆରି କରିବା ପାଇଁ ସେ 1916ରୁ ଅଭିଯାନ ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ଭେଙ୍କୟା ବିଶ୍ୱର ପ୍ରାୟ 30ଟି ଦେଶର ପତାକାକୁ ଅଧ୍ୟୟନ କରିବା ପରେ ହିଁ ନିର୍ମାଣ କରିବାକୁ ସମର୍ଥ ହୋଇଥିଲେ ଭାରତର ଜାତୀୟ ପତାକା। ତାଙ୍କୁ ଏହି ସଫଳତା 1921 ମସିହାରେ ହିଁ ମିଳିଥିଲା। 1921 ମସିହାରେ ଜାତୀୟ ପତାକାରେ କେବଳ 2 ଗୋଟି ରଙ୍ଗ ଥିଲା। ପରବର୍ତ୍ତୀ ସମୟରେ ଏଥିରେ ଧଳା ରଙ୍ଗ ଯୋଡ଼ା ଯାଇଥିଲା। 1931 ମସିହାରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ପତାକାକୁ ଆମର ଜାତୀୟ ପତାକା ରୂପେ ଗ୍ରହଣ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଅତୀତରେ ଜାତୀୟ ପତାକାରେ ଶୋଭା ପାଉଥିଲା ଅରଟ। 1947 ମସିହା ଜୁଲାଇ 22 ତାରିଖରେ ବର୍ତ୍ତମାନର ତ୍ରିରଙ୍ଗାକୁ ସମ୍ବିଧାନ ସଭାରେ ଗ୍ରହଣ କରାଯାଇଥିଲା। ତ୍ରିରଙ୍ଗାର 3 ରଙ୍ଗ ମଧ୍ୟରୁ ନାରଙ୍ଗୀ ବଳିଦାନର ପ୍ରତୀକ, ନିସ୍ୱାର୍ଥ ଓ ସାହସିକତାକୁ ଦର୍ଶାଇଥାଏ ଏହି ନାରଙ୍ଗୀ ବର୍ଣ୍ଣ। ଧଳା ରଙ୍ଗ ଶାନ୍ତିର ପ୍ରତୀକ। ଦର୍ଶନ ଶାସ୍ତ୍ର ପ୍ରମାଣ କରନ୍ତି ଧଳା ରଙ୍ଗ ହିଁ ହେଉଛି ଜ୍ଞାନର ପ୍ରତୀକ। ସବୁଜ ରଙ୍ଗ ସମୃଦ୍ଧିର ପରିଚୟ ଦେଇଥାଏ। ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ରକୁ ଧର୍ମଚକ୍ର ଭାବରେ ଗ୍ରହଣ କରାଯାଏ। ଭାରତରେ ଫ୍ଲାଗ୍ କୋଡ଼୍ ଅଫ୍ ଇଣ୍ଡିଆ ଆଇନ ରହିଛି, ଯେଉଁ ଆଇନକୁ ଉଲ୍ଲଂଘନ କଲେ ଜେଲ୍ ଯିବାକୁ ପଡ଼ିଥାଏ। କଟନ୍, ସିଲ୍କ ଆଉ ଖଦିରେ ଜାତୀୟ ପତାକା ତିଆରି ହେବା ନିୟମ ଥିବାବେଳେ ପ୍ଲାଷ୍ଟିକ୍ରେ ତ୍ରିରଙ୍ଗା ପତାକା ତିଆରି କରାଯାଇପାରିବ ନାହିଁ, ଏହା ଅପରାଧ ବୋଲି ବିବେଚନା କରାଯାଏ। ଜାତୀୟ ପତାକାର ଦୈର୍ଘ୍ୟ ଆଉ ପ୍ରସ୍ଥ 3:2 ହେବା ନିୟମ। ସବୁଠାରୁ ବିଶେଷ କଥାଟି ହେଲା ଜାତୀୟ ପତାକା ଉପରେ ଅନ୍ୟ କୌଣସି ପତାକା ଉଡ଼ିପାରିବ ନାହିଁ, ଅର୍ଥାତ୍ ସବୁଠୁ ଉଚ୍ଚରେ ହିଁ କେବଳ ଜାତୀୟ ପତାକା ଉଡ଼ିପାରିବ। ଜାତୀୟ ପତାକାର ଏ ଗାରିମାମୟ କଥାକୁ ଶୁଣୁଥିବା ପ୍ରତିଟି ଭାରତୀୟ ଆସନ୍ତୁ ଆନନ୍ଦରେ କହିବା, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।